देश विदेश रो टिकनिक खबर देखिबा को चाहुचंती कि ताहले डेरी काई कि आज ही डाउनलोड करंतु रिथम ऑफ वीडियो रो डिस्क्रिप्शन को जानतु एवं लिंक रे क्लिक करी डाउनलोड करंतु एवं हाथ टिपरि पांतु फटाफट अपडेट। साधारण घर लोक जेमिति रहिकि घरे तांकर काम धंदा करिकि पेट पोषचंती मु सेही भले भाबर थिबि मते कहि चिनि पारिबेनि राम। तेणु मोर सांगरे मोर पंच सखा माने थिबे अर्खित दास मध्ये थिबे। ଶିଆଳତା ଯଜ୍ଞ ଯେତେବେଳେ କରିବା ପାଇଁ ଯିବେ ସେ ଶିଆଳତା ଯଜ୍ଞ ଠାରେ ଅଚ୍ୟୁତଙ୍କର ଆଉ ଅରକ୍ଷିତଙ୍କର ଚିହ୍ନା ଚିହ୍ନି ହେବ। ରାମ ସେଇଠି ଥିବ, ରାମକୁ ମଧ୍ୟ ଚିହ୍ନେଇବେ, ରାମକୁ ମଧ୍ୟ କହିବେ। ଏ ଶିଆଳତା ଯଜ୍ଞ ବିରାଟ ଯଜ୍ଞଟି ହେବ, ଯେଉଁ ଯଜ୍ଞରେ କି ଇଞ୍ଜିନ୍ ଆପେ ଖୋଲିଯିବ। ସେ ଯେଉଁ ଇଞ୍ଜିନ୍ ବନ୍ଧା ହେଇଛି ସେ ଇଞ୍ଜିନ୍ ଆପେ ଖୋଲିଯିବ, ସେ ଇଞ୍ଜିନ୍ ଉଜାଣି ଆସିବ। ସେ ଇଞ୍ଜିନ୍ ଶିଆଳତା ଠାରେ ବେଲୁଡ଼ି ମଠର ଶିଆଳଦା ଠାରେ ଇଞ୍ଜିନ୍ ହୋଇଛି ଥୁଆ, ତଦନ୍ତେ ଉଜାଣି ଇଞ୍ଜିନ୍ ଆସିବ, ପଣ୍ଡା ହେବେ କୁଆ ବୁଆ, ରେଳରେ ବସାଇ ପ୍ରଭୁଙ୍କୁ ସେ ନେବେ ଛତିଆ ଗ୍ରାମକୁ ଜାଣ, ବୈରୀ ଷ୍ଟେସନରେ ଇଞ୍ଜିନ୍ ଭାଙ୍ଗିବ, ଜଗନ୍ନାଥ ହେବେ ଶୂନ୍ୟ, ଜଗନ୍ନାଥ ସେଇଠୁ ପଳେଇ ଆସିବେ ସିଧା ଛତିଆ। ସେଇ ଯେଉଁ ଜିନିଷ ଯେତେବେଳେ ହେବ ସେଇ ସମୟରେ ଏ ଜିନିଷ ହେଇଥିବ, କ'ଣ ହେବ? ସାତ ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶୁଥିବେ କେହି ନ କରିବେ ରକ୍ଷା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ସେ ସାତ ଦିନ ଅନ୍ଧାର ଭିତରେ ତ କ'ଣ ହେବ ନା, ଭୈର ବିରଡ଼ି ହେବ ଲୋ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ସେହି ସମୟରେ ଶବ୍ଦ ଶୁଭୁତ ହେବ, କ'ଣ କହିଲେ ମହାପୁରୁଷ ହରିଦାସ ଜୀ ସେ କଥାକୁ କହିଲେ, ଘନ ଘନ ରଡ଼ି ହେବ ଲୋ ବଉଳ ମରିବେ ମେଳ ଛଗଣ, ଘୋଡ଼ାଟା ପୁଘାତେ ବ୍ରହ୍ମାଣ୍ଡ କମ୍ପିବ ଆସିବେ ବିଦେଶୀ ସୈନ୍ୟ, ଦାରୁଙ୍କୁ ସେ ପୁଣି ରେଳରେ ବସାଇ ନେଉଥିବେ ଟାଣି ତହିଁ, ବୈରୀ ଷ୍ଟେସନରେ ଇଞ୍ଜିନ୍ ଭାଙ୍ଗିବ ଶୂନ୍ୟ ହେବେ ଭାବ ଗ୍ରାଈ, ଛତିଆ ଗ୍ରାମକୁ ନେବେ ଲୋ ବଉଳ ଦାରୁ ବ୍ରହ୍ମମୂର୍ତ୍ତି ସେହି, ଲକ୍ଷେ ଭକ୍ତ ମିଳି ଦାରୁଙ୍କୁ ସେ ନେବେ ଛତିଆ ବଟକୁ ଯାଇ, ଶୂନ୍ୟ ମଣ୍ଡଳରେ ପଞ୍ଚମୁଖୀ ସେହି ଦେଉଳ ହୋଇଛି ଠିଆ, ଦାରୁଙ୍କୁ ନେଇଣ ସ୍ଥାପନା କରିବେ ପଣ୍ଡା ହେବେ କୁହା ବୁହା, ଋଷିଆ ଆସିଣ ଦେଉଳକୁ ଚାହିଁ ମୁଣ୍ଡି ସେ ମାରିବ ଜାଣ, ଲକ୍ଷେ ମାଡ଼ ସୁନା ଦାନ ସେ କରିଣ ମୁଣ୍ଡି ମରାଇବ ପୁଣ, ହାଡ଼ିଆ କମାର ରହିଛି ସେଠାରେ ପ୍ରଭୁଙ୍କର ବାଟ ଚାହିଁ, ସାତ ଦିନ ତହୁଁ ଶ୍ରୀକ୍ଷେତ୍ର ହୋଇବ ଶୁଣ ରାମ ବାବୁ ସେହି, ସେଇଠାରେ ଆମ୍ଭେ ଲୀଳା କରିଥିବୁ ଶ୍ରୀକ୍ଷେତ୍ର ଯେ ସାତ ଦିନ, ଭକ୍ତଙ୍କୁ ଲୋଡ଼ିବା ପାଇଁଟି ଆମ୍ଭର ଥିବ ଶଙ୍ଖ ଚକ୍ର ଚିହ୍ନ, ଭକତେ ଜାଣିବେ ଆମ୍ଭର କଥାକୁ ଆନନ ଜାଣିବେ କେହି, ପାମର ଅଚ୍ୟୁତ ପଦ୍ମପାଦ ଧ୍ୟାଇ ଲେଖଇ ଏ ବାକ୍ୟ ତହିଁ।